ଟୀକା ସହିତ ଚୁମ୍ବକୀୟ କ୍ଷେତ୍ରର କୌଣସି ସମ୍ପର୍କ ନାହିଁ। ପ୍ରଥମତଃ ଆମ ଦେହରେ ଯେଉଁ ରକ୍ତ ରହୁଛି, ରକ୍ତରେ ହିମୋଗ୍ଲୋବିନ୍ ରହୁଛି, ସେଥିରେ ହିମ ଅର୍ଥ ଫେରସ ରହୁଛି, ଯେଉଁଟାକି ଗୋଟେ ଆଇରନ୍ ପାର୍ଟିକେଲ ରକ୍ତ ଚାରିଆଡ଼କୁ ଯେଉଁ ଖେଳେଇ ହୋଇଯାଏ। ଆମର ମସ୍ତିଷ୍କର ସ୍ଥିତି ଠିକ୍ ଭାବରେ ଜାଣିବା ପାଇଁ ଆମେ ସେଥିପାଇଁ MRI କରିଥାଉ, ଯେଉଁଟାକି ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ସମ୍ପର୍କ ରହୁଛି ମ୍ୟାଗ୍ନେଟିକ୍ ଫିଲ୍ଡର। ସେଥିପାଇଁ ଆମକୁ ଉତ୍ତର ଦକ୍ଷିଣ ଶୋଇବା ପାଇଁ ମନା କରାଯାଏ, ପୃଥିବୀ ଗୋଟେ ମ୍ୟାଗ୍ନେଟ ବି। ଏବଂ ଉତ୍ତରକୁ ଯଦି ଆମେ ମୁଣ୍ଡ କରି ଶୋଉଛୁ ତାହେଲେ ପୃଥିବୀର ଯେଉଁ ମେରୁ ଅଛି ଦକ୍ଷିଣ ମେରୁ, ସେପଟେ ଗୋଟେ ନେଗେଟିଭ ଫୋର୍ସ ସୃଷ୍ଟି ହେବ, ତେଣୁ ପାର୍ମାନେଣ୍ଟଲି ଉତ୍ତରକୁ ମୁଣ୍ଡ କରି ଶୁଆଯାଏନି। ଏବଂ ସେମିତି ହାଇ ଭୋଲ୍ଟେଜ୍ର ଇଲେକ୍ଟ୍ରିକ୍ ତାର ତଳେ ମଧ୍ୟ ଶୁଆଯାଏନି, ଏଇଥିପାଇଁ ସେ ତାରର ମଧ୍ୟ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ। କିନ୍ତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି କହି ବର୍ତ୍ତମାନ ଟୀକାକରଣକୁ ଯେଉଁ ବିଭ୍ରାନ୍ତି ଗୋଟେ ସୃଷ୍ଟି କରାଯାଉଛି ସେଇଟା ଆଦୌ ଠିକ୍ ନୁହେଁ, ବିଜ୍ଞାନସମ୍ମତ କଥା ନୁହେଁ। ଆପଣ ଦେଖୁଥିବେ ମୁଁ ଡବଲ ଡୋଜ୍ ଟୀକା ନେଇସାରିଛି, କିନ୍ତୁ ମୋ ନାତି 4 ବର୍ଷରୁ ସେ ଗୋଟେ ବି ଟୀକା ନେଇନି। ଆପଣମାନଙ୍କ ଭିଜୁଆଲ୍ ନିଶ୍ଚୟ କହିବ ଯେ ତା ଦେହରେ ମଧ୍ୟ ଏସବୁ ଲାଗିପାରୁଛି, ତେଣୁ ଏଥିରେ କୌଣସି ବିସ୍ମିତ ହେବାର ନାହିଁ। ବେଳେବେଳେ ଆମ ଅଭ୍ୟାସ ଅଛି ଯେ ଗୁଜବ ଯେତେ ଜଲ୍ଦି ଆସିବ ସେ ସ୍ପ୍ରେଡ୍ ବି ସେତିକି ଜଲ୍ଦି କରିବ, କିନ୍ତୁ ବହୁତ ଶୀଘ୍ର ସତଟା କ'ଣ ଆମ ଆଖି ସାମ୍ନାକୁ ବି ଆସିଯାଏ। ତେଣୁ ମୋର ସମସ୍ତଙ୍କୁ ନିବେଦନ ଯେ ଟୀକାକୁ ୟା ସହିତ ଯୋଡ଼ନ୍ତୁନି। ଇଏ ଯେକୌଣସି ଲୋକ ଗୋଟେ ଟ୍ରାଏଲ୍ କଲେ କିଛି ଜିନିଷ ନିଶ୍ଚୟ ଲାଗିବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ଝାଳ ଅଳ୍ପ ଅଳ୍ପ ଯଦି ଅଛି ଦେହରେ ସେ ଗୋଟେ ଅଠା ଭଳିଆ କାମ କରିବ ଏବଂ ଆମେ ଯାହା ଲଗେଇବୁ ଲାଗିଯିବ। ଆଉ ଯିଏ ଡିମାଣ୍ଡ କରୁଛନ୍ତି କି ମ୍ୟାଗ୍ନେଟିକ୍ ଫିଲ୍ଡ ଆମ ଦେହରେ ତିଆରି ହେଉଛି ଟୀକାକରଣ ପରେ, ସେ ସବୁ ଜାଗାରେ ବି ଲଗେଇ ପାରିବେନି, କାରଣ ପାଦ ତଳେ ଯେଉଁଠି ଝାଳ ବିଲକୁଲ ନାହିଁ ସେଇଠି ମଧ୍ୟ ବିଲକୁଲ ଲାଗିବାର ସମ୍ଭାବନା ନାହିଁ, କିମ୍ବା ଯେଉଁଠି ଫ୍ଲାଟ୍ ସର୍ଫେସ୍ ମଧ୍ୟ ନାହିଁ, ସାଇକେଲ ବଲ୍ ଗୋଲ୍ ହୋଇଥିବ ତାକୁ ବଡ଼ିରେ ଲଗେଇଲେ ସେ ସାଙ୍ଗେ ସାଙ୍ଗେ ରୋଲ୍ କରିଯିବ। ତେଣୁ ଆମ ବଡ଼ିରେ ଲାଗିବା ପାଇଁ ଗୋଟେ ଫ୍ଲାଟ୍ ସର୍ଫେସ୍ ବି ଜରୁରୀ ଅଛି, ସେଇଟା ମଧ୍ୟ ବିଜ୍ଞାନସମ୍ମତ କଥା ଗୋଟେ। ଆଉ ଯଦି ଆମେ ଏଇଭଳିଆ ବିଭ୍ରାନ୍ତି ସୃଷ୍ଟି କରିବା, ଭାରତ ବର୍ଷର ଗୋଟେ ଜନବହୁଳ ରାଷ୍ଟ୍ର, ଏଥିରେ ଟୀକାକରଣ ଅଯଥା ବିଳମ୍ବିତ ହେବ, ଲୋକଙ୍କ ଭିତରେ ଭୟଭ୍ରାନ୍ତି ସୃଷ୍ଟି ହେବ, ନୂଆ ନୂଆ ଭେରିଏଣ୍ଟ ସବୁ କରୋନାର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେବୁ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ୟା ପଛରେ ଥିବା ବିଜ୍ଞାନକୁ ସାଦରେ ଗ୍ରହଣ କରନ୍ତୁ ଏବଂ ଟୀକାକୁ ଭୟ କରନ୍ତୁ ନାହିଁ, ଟୀକା ଉଚିତ ସମୟରେ ନିଅନ୍ତୁ, ସରକାରୀ ଯୋଜନା ସହ ନିଜକୁ ସୁରକ୍ଷିତ ରଖନ୍ତୁ। ଏତିକି ସମସ୍ତଙ୍କ ନିକଟରେ କାମନା କରୁଛି। ଜୟ ଜଗନ୍ନାଥ।